ସାରୁ ଏକ ଅର୍ଥକାରୀ ଫସଲ। ଏହାର ଚାଷ ପ୍ରଣାଳୀ ଅତି ସହଜ। ତେଣୁ ଉନ୍ନତମାନର ବିହନ ବୈଜ୍ଞାନିକ ପଦ୍ଧତିରେ ଲଗାଇ ଏହାର ରକ୍ଷଣାବେକ୍ଷଣରେ ଧ୍ୟାନ ଦେଲେ ଚାଷୀ ଉପକୃତ ହୋଇଥାଏ। ସବୁବେଳେ ଚାଷ ପାଇଁ ହୃଷ୍ଟପୃଷ୍ଟ, ଉନ୍ନତ, ଅଧିକ ଅମଳକ୍ଷମ ବିହନ ବ୍ୟବହାର କରିବା ଉଚିତ। ସାରୁର ଅନେକ ପ୍ରକାର କିସମ ରହିଛି। ସାଧାରଣତଃ ଖାଲୁଆ ଜମି ପାଇଁ ପାଣିସାରୁ 1, ପାଣିସାରୁ 2, ଯାହା ଆଞ୍ଚଳିକ କେନ୍ଦ୍ରୀୟ କନ୍ଦ ଫସଲ ଅନୁସନ୍ଧାନ ସଂସ୍ଥା, ଆଇଗିଣିଆ, ଭୁବନେଶ୍ୱରଙ୍କ ଦ୍ୱାରା ବିଭିନ୍ନ ପରୀକ୍ଷା ନିରୀକ୍ଷା ମାଧ୍ୟମରେ ପ୍ରସ୍ତୁତ କରାଯାଇ ଜନମଙ୍ଗଳ ଉଦ୍ଦେଶ୍ୟରେ ବ୍ୟବହାର ହେଇଛି। ସେଥିମଧ୍ୟରୁ ଆଉ ଏକ କିସମ ମୁକ୍ତା କେଶୀ ବି ଅନ୍ୟତମ। ମଧ୍ୟମ କିସମ ଜମି ପାଇଁ ମଧ୍ୟ ମୁକ୍ତା କେଶୀ, ଟୋପି, ଝାଙ୍କିଡ଼ି, ମାଙ୍କେଡ଼ା ଏଭଳି ଅନେକ କିସମ ରହିଥିଲା ବେଳେ ଉପର କିସମ ଜମି ପାଇଁ ତେଲିଆ ଆଦି କିସମମାନ ଉପଲବ୍ଧ ଅଛି। ସାରୁ ବର୍ଷର ବିଭିନ୍ନ ସମୟରେ ଚାଷ କରାଯାଇଥାଏ। ଏହି ତେଲିଆ କିସମର ବିହନ ଯାହା ବର୍ଷର ସବୁ ସମୟରେ ହିଁ ଚାଷ ହୋଇଥାଏ। ସାରୁ ସବୁ ପ୍ରକାର ମାଟିରେ ଚାଷ ହୋଇଥାଏ, କିନ୍ତୁ ଗଭୀର, ନିଗିଡ଼ା, ବାଲିଆ, ମଟାଳ ମାଟିରେ ସାରୁ ଫସଲ ଭଲ ହୋଇଥାଏ। ଏହାକୁ ଉଷ୍ମ ଆର୍ଦ୍ର ଜଳବାୟୁରେ ଚାଷ କରାଯାଏ। ସାରୁ ଲଗାଇବା ପାଇଁ ଜମି ପ୍ରସ୍ତୁତିର ଆବଶ୍ୟକତା ପଡ଼େ। ପ୍ରଥମେ ଚିହ୍ନିତ ହୋଇଥିବା ଜମିକୁ ପ୍ରକାର ଅନୁସାରେ 2ରୁ 3 ଗାର ଗଭୀର ଓଡ଼ ଚାଷ କରିନେବା ଦରକାର। ଶେଷ ଓଡ଼ ଚାଷ ପୂର୍ବରୁ ମାଟିରେ ହେକ୍ଟର ପ୍ରତି 8ରୁ 10 ଟନ୍ ସଢ଼ା ଗୋବର ଖତ ମାଟି ସହିତ ଭଲ ଭାବରେ ମିଶାଇ ଆଉ ଗାରେ ହଳ କରିବା ଦରକାର। ତାପରେ ମାଟି ଗୁଣ୍ଡ ହେବା ପରେ ଏହାକୁ ସମତଳ କରାଯାଇ ହୁଡ଼ା କାଟି ସିଅରରେ ଲଗାଯାଇଥାଏ। ସାଧାରଣତଃ ମେରୁ ଜୁନ୍ ମାସ ବର୍ଷାଦିନିଆ ସାରୁ ଚାଷ ପାଇଁ ଉପଯୁକ୍ତ ସମୟ। ତେଣୁ ମୌସୁମୀ ବର୍ଷା ଆରମ୍ଭ ପୂର୍ବରୁ ଦେଶୀ ଲଙ୍ଗଳ କିମ୍ବା ଫାଉଡ଼ା ସାହାଯ୍ୟରେ 60 ସେଣ୍ଟିମିଟର ବ୍ୟବଧାନରେ ସିଆର କାଟିବା ଉଚିତ। ସିଆର ମଧ୍ୟରେ ଗଛରୁ ଗଛ 1.5 ଫୁଟ ବ୍ୟବଧାନ ଏବଂ 2 ଇଞ୍ଚ ଗଭୀରରେ ସାରୁପୁଆ ପୋତିବା ଉଚିତ। ଏହି ସାରୁପୁଆ 20ରୁ 25 ଗ୍ରାମ ଓଜନର ହେବା ସହିତ ଗଜା ବାହାରିଥିବା ସାରୁ ବିହନ ସବୁବେଳେ ଭଲ ଗଛ ଏବଂ ଅଧିକ ଅମଳ ପ୍ରଦାନ କରିଥାଏ। 1 ହେକ୍ଟର ଜମିରେ 15ରୁ 20 କୁଇଣ୍ଟାଲ ସାରୁ ବିହନର ଆବଶ୍ୟକତା ପଡ଼େ।